ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ, ଶୁଭ ସକାଳର ଶୁଭ କାମନା। ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ସକାଳର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ସବୁ ଦେଖିବା। ଦେଖନ୍ତୁ, ଆମର ଏଇ ଜାଗାଟି କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କ'ଣ କରୁଛି ଦେଖନ୍ତୁ। କିଛି ପନିପରିବା ମୋ ସ୍ୱାମୀ ମାର୍କେଟରୁ ନେଇ ଆସିଥିଲେ। ତାକୁ ସବୁ ଏମିତି ଭଲ ଭାବେ ସଜାଡ଼ିକି ରଖିଦେବା, ବାଛି ବୁଛିକିରି। ବାଛିକି ରଖିଦେଲେ କିଛି ଅସୁବିଧା ହେବନି। ଯେଉଁଟା ପରିବା ସେଠି ସବୁ ବାଛିକି ରଖିଦେବା। ଚାଲନ୍ତୁ, ଆମର ଏଠି ପରିବା ବଛା ସରିଯାଇଛି। ବର୍ତ୍ତମାନ ଆମେ ଏଠି ଚାଲନ୍ତୁ, କିଛି ପରିବା କାଟିକି ରଖିଛି ମୁଁ ଜହ୍ନି ଆଳୁ ମସଲା ପାଇଁ। ଏବେ ଷ୍ଟାର୍ଟ କରିବା ଜହ୍ନି ଆଳୁ ମସଲା। ଜହ୍ନିକୁ ମୁଁ ଏଠି ଭାଜି ଦେଇଛି। ତା ଦେହରେ ଟିକେ ହଳଦୀ, ଲୁଣ ପକାଇକିରି ଭଲ ଭାବେ ତାକୁ ଘୋଡ଼େଇ ଦେବା। ଆମର ଏଠି ଲୁଣ ହଳଦୀ ସବୁ ପଡ଼ିଯାଇଛି। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଭଲ ଭାବରେ ତାକୁ ଏଠି ମୁଁ ଗୋଳେଇ ଦେଇଛି। ତାକୁ ଏବେ ଦେଖନ୍ତୁ, ହେଇଯାଇଛି ଏଥର। ତାକୁ ଏବେ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଏଠି ଆମର ମସଲା ରେଡ଼ି କରିବା ଜହ୍ନି ଆଳୁ ମସଲା ପାଇଁ। ଦେଖନ୍ତୁ, ମସଲା ରେଡ଼ି କରୁଛି ମୁଁ। କିଛି ପଞ୍ଚ ଫୁଟଣ ପକାଇଲି ତା ଦେହରେ। ତାପରେ କ'ଣ କରିବା? କିଛି ପିଆଜ ପକାଇବା ତା ଦେହରେ। ପିଆଜ ପକାଇ ସାରିଲା ପରେ ଟମାଟୋ, ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବେ ମେଲ୍ଟ କରିଦେବା। ତାପରେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିବା ଜହ୍ନିକୁ ତା ଦେହରେ ପକାଇଦେବା। ପକାଇ ଦେଇକି ଯେଉଁ ଆମେ ବାଟିକି ରଖିଥିବା ସୋରିଷ ଜିରା ପେଷ୍ଟ ତା ଦେହରେ ଦେଇଦେବା। ଦେଇ ଦେଇକି ତାକୁ କ'ଣ କରିବା ନା, ତା ଦେହରେ ଟିକେ ଲଙ୍କା ଗୁଣ୍ଡା ଆଉ ଟିକେ ଲୁଣ ପକାଇଦେବା। ଟିକେ ପାଣି ଦେଇଦେବା, ହଳଦୀ ଗୁଣ୍ଡ ବି ପକାଇଦେବା। ତାପରେ ତାକୁ କ'ଣ କରିବା ନା, ଆମେ ଘୋଡ଼େଇ ଦେବା। ସେମିତି 5ରୁ 10 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମର ଏଠି ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି ତରକାରୀ। ଆଉ ଅଳ୍ପ ଟାଇମ୍ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାକୁ ଟିକେ ଏମିତି ଭଲ ଭାବେ ଘାଣ୍ଟି ଦେବା। ଯେଉଁ ମସଲା ଗୁଡ଼ା ପକାଇଥିଲି, ମୁଁ ଘାଣ୍ଟି ନଥିଲି, ସେଇଟା ଘୋଡ଼େଇ ଦେଇଥିଲି। କାହିଁକି ଘାଣ୍ଟି ନଥିଲି? ସୋରିଷ ସାଙ୍ଗେ ସାଙ୍ଗେ ପକାଇକି କେବେ ଘାଣ୍ଟିବେନି, ସେ ରାଗିଆ ଲାଗିବ। ତାପରେ ଟିକେ କସ୍ତୁରୀ ମେଥି ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ତାପରେ ଆମର ହେଇଗଲା ଏଠି। ତାପରେ ଅଟା ଆମେ କିଛି ଚକଡ଼ିବା ଲୁଣ ପକାଇକି। ଦେଖନ୍ତୁ, ଅଟା ଚକଟା ବି ସରିଗଲା। ଆମ ରୁଟି ଷ୍ଟାର୍ଟ କରିବା। ରୁଟି ଆମର ଗୋଟେ ପକେଇଛି, ଗୋଟେ ବି ମୁଁ ବେଲୁଛି ସେଠି ସେଇଠି ପାଖରେ। ଆମର ଏବେ ରେଡ଼ି ହେଇଗଲା ଜହ୍ନି ଆଳୁ ମସଲା ଆଉ ତା ସାଙ୍ଗକୁ ରୁଟି। ଚାଲନ୍ତୁ, ଏବେ ଗରମ ଗରମ ଖାଇବା। ଦେଖନ୍ତୁ, ପ୍ଲେଟ୍ରେ ମୁଁ କିଛି ରୁଟି ନେଇଯାଇଛି ଆଉ ତା ସାଙ୍ଗକୁ କିଛି ଜହ୍ନି ଆଳୁ ମସଲା ନେଇଛି। ତ ଏମିତି ଭାବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ ବାଢ଼ୁଛି ଏଥର ଖାଇବା। ମୋର ପ୍ଲେଟ୍କୁ ବଢ଼ା ସରିଗଲା। ଏଥର ଖାଇବା ଷ୍ଟାର୍ଟ ହେବ। ଖାଇବା ବି ସରିଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ'ଣ କରିଛି ଆଉ ଗୋଟେ ଜିନିଷ। ଏଠି କିଛି କଞ୍ଚା ପରିବା ମୁଁ କାଟୁଛି, ବାଇଗଣ ଆଉ ପୋଟଳ। କାହିଁକି ନା ଆପଣମାନଙ୍କୁ ମୁଁ କହିବି ସେ କଥା। ତାକୁ ଭଲ ଭାବେ ଲୁଣ ହଳଦୀ ପକେଇକିରି ଗୋଳେଇ ଦେବା। ତାପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ କେତେ ଜୋରସୋରରେ ଖରା ହେଉଛି ଆମର, 50 ଡିଗ୍ରୀ ଆମ ପୁରୀରେ। ଆଉ ସେଇ ଭିତରେ ମୋ ସ୍ୱାମୀ ମୋତେ ଆଣିକି ଗୋଟେ ଆଇସ୍କ୍ରିମ୍ ଦେଇ ଦେଇଥିଲେ, କାରଣ ମୁଁ ରୋଷେଇ କରିଥିଲି, ଗରମ ହେଉଥିଲା, ଆଉ ମୁଁ ତାକୁ ଟିକେ ଖାଇ ଦେଇଥିଲି। ତାପରେ ଚାଲନ୍ତୁ ଆମର ଭଜାକୁ ଫେରିବା। ଭଜା ଆମର ଏଠି ହେଇଗଲାଣି ଅଲରେଡ଼ି, ଆଉ ଟିକେ ନାକୁ ହେବ। ଆପଣ ମାନଙ୍କ ଆଡ଼େ କେମିତି ଖରା ହେଉଛି ତ ନିଶ୍ଚିନ୍ତ କହିବେ। ଆମ ପୁରୀରେ ବହୁତ ଜୋରସୋରରେ ଖରା ହେଉଛି, ଆଉ ତା ସାଙ୍ଗକୁ ଗୁଳୁଗୁଳି ବି ଲାଗୁଛି। ଆମର ଏଠି ରେଡ଼ି ହେଲା ଭଜା। ତା ସାଙ୍ଗକୁ ଦେଖନ୍ତୁ ପଖାଳ ଭାତର ସବୁ ଆଇଟମ୍। ପଖାଳ ନୁହେଁ ମ, ମାନେ ସଜ ଭାତ। ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ପାଗ, ତାପରେ ମଟର କାକୁଡ଼ି ଏଠି ଭଜା, ତାପରେ ତ ଜାଣିଥିବେ ଆପଣମାନେ ପଖାଳ ଭାତ, ତା ସାଙ୍ଗକୁ ଅଲଣା କୋକଲି ବି ପାଗ। ଏମିତି ଆମର ଖାଇବା ଷ୍ଟାର୍ଟ ହେଇଗଲା। ତାପରେ ଖାଇବା ସରିବା ପରେ ମୁଁ ଟିକେ ବୁଲି ଆସିଲି ମୋ ଛୋଟ ଗାର୍ଡ଼େନରୁ। ଦେଖନ୍ତୁ ମୋ ଗାର୍ଡ଼େନ ଟିକେ କେମିତି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ମୋ ଗାର୍ଡ଼େନ। ଛୋଟ ଛୋଟ ଗଛ ସବୁ ମୁଁ ଲଗେଇଛି।